ନମସ୍କାର, ଖାନା ମେ ସ୍ୱାଦକୁ ମୁଁ ସୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ସବୁ ଓଡ଼ିଆମାନଙ୍କର ଫେଭରେଟ୍ କାଞ୍ଜିର ରେସିପି। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିବ ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ତ କାଞ୍ଜି କରିବା ପାଇଁ ପନିପରିବାରେ ନେଇଛି ଭେଣ୍ଡି, ଅମୃତଭଣ୍ଡା, ଚଲଣା, ବୋଇତ କଖାରୁ ଆଉ 5ଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ତାପରେ ନେଇଛି କିଛି ବାସି ତୋରାଣୀ, ଯେଉଁଟାକି ବେଶୀ ଖଟା ହୁଏ ନାହିଁ। ତାପରେ ନେଇଛି ହାଫ୍ କପ୍ ଚାଉଳ, ଯାହାକୁ କି ପାଣିରେ ବତୁରେଇ ନେବା। ତ ପ୍ରଥମେ ଗୋଟେ କରେଇରେ ପକାଇ ନେବା ତୋରାଣୀ ଆଉ ଗୋଟେ ବଡ଼ ଗ୍ଲାସ୍ ପାଣି, ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ଭେଣ୍ଡିକୁ ଛାଡ଼ି ଆଉ ସବୁ କାଟି ରଖିଥିବା ପନିପରିବା ଗୁଡ଼ିକୁ ପକାଇ ନେବା, କାରଣ ଭେଣ୍ଡି ସିଝିବା ପାଇଁ ବହୁତ କମ୍ ସମୟ ହିଁ ଲାଗିଥାଏ। ତାପରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ ଏବଂ ଫୁଟିବା ପାଇଁ ଛାଡ଼ି ନେବା। ତାପରେ ୟାକୁ ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିବା। କିଛି ସମୟ ଫୁଟିଗଲା ପରେ ପନିପରିବା ଗୁଡ଼ିକ ଏବେ ଅଳ୍ପ ଅଳ୍ପ ସିଝି ଯାଇଛି। ତ ଏବେ କାଟି ରଖିଥିବା ଟମାଟୋ ଏବଂ ଖଟା ପାଇଁ ଆଉ 3ଟି ଆମ୍ବୁଲ ମୁଁ ଏଠାରେ ପକାଉଛି। ଯେହେତୁ ଆମର ତୋରାଣୀ ବେଶୀ ଖଟା ନାହିଁ, ମୁଁ ଏଠାରେ ଆମ୍ବୁଲକୁ ପକାଉଛି। ଯଦି ତୋରାଣୀ ଖଟା ଥିବ ତାହେଲେ ଆମ୍ବୁଲକୁ ସ୍କିପ୍ କରିପାରିବେ। ପନିପରିବା ଗୁଡ଼ିକ ଏବେ ପାଖାପାଖି 50% ସିଝିଗଲାଣି। ଏବେ ବତୁରେଇ ରଖିଥିବା ଖୁଦ ଗୁଡ଼ିକୁ ପକାଇ ଭଲ ଭାବରେ ଗୋଳାଇ ଆଉ 5ରୁ 10 ମିନିଟ୍ ଯାଏଁ ମିଡ଼ିୟମରୁ ହାଇ ଫ୍ଲେମ୍ ରଖି ଘୋଡ଼ାଇକି ବସାଇ ନେବା। ଏବେ ପନିପରିବା ଗୁଡ଼ିକ ପାଖାପାଖି ସିଝିଗଲାଣି। ଏବେ କାଟି ରଖିଥିବା ଭେଣ୍ଡି ଗୁଡ଼ିକୁ ପକାଇ ନେବା। ଅନ୍ୟପଟରେ ଫୁଟଣ ପାଇଁ ରେଡ଼ି କରିବା। ତ ପ୍ରଥମେ ଗୋଟିଏ କରେଇରେ ପକାଉଛି 2 ଚାମଚ ତେଲ। ତେଲ ଗରମ ହୋଇଗଲେ ପକାଇବା ସୋରିଷ। ସୋରିଷ ଫୁଟିଗଲା ପରେ ପକାଇବା ପାନମହୁରି, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଛେଚି ରଖିଥିବା 15ରୁ 20 ରସୁଣର କୋଲାକୁ ପକାଇ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏହି ପର୍ଜଣକୁ ଫୁଟୁଥିବା କାଞ୍ଜିରେ ପକାଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଆମର ଏହି କାଞ୍ଜିଟି ରେଡ଼ି ହୋଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଯଦି ଏହି ଷ୍ଟେଜ୍ରେ କାଞ୍ଜିଟି ବହଳିଆ ଲାଗୁଛି ତାହେଲେ ଏଥିରେ ଗରମ ପାଣି ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଆମର କାଞ୍ଜିଟି ନା ବେଶୀ ବହଳିଆ ନା ବେଶୀ ପାଣିଆ ହୋଇଛି। ଏହିପରି ଭାବରେ ଆମର ଆଜି କାଞ୍ଜିଟି ପୁରା ରେଡ଼ି ହୋଇଯାଇଛି ପାଖାପାଖି 20ରୁ 25 ମିନିଟ୍ରେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିବ ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।